मैंने आज सकाल उठिली सकाल उठिक पिला छाड़ी आसली बड़ झील को छाड़ी आसली छाड़ी आसला बासन बासन थिला सेटा सब धुआ धुई करदेली सकाଳେ भल लगुनि मुंड भी प्रबल बिंधुची ना मुंड बिंधुची ए स्टार्ट कली वीडियो सब काम सरला एपटर गैस सब क्लीन करदेली गैस बासन टासन सब धुआ धुई करदेली तापर भी घर उड़ेबी सकाल माने दिह भल नदेले भी करने बाध्य घर उड़ेबी घर उड़े सारापर गाधे पड़ी गान गाधेले भल लगे गाधे पड़ी देहटा किसी भल लगे मशा धूप लगाई प्रबल मशा हो घरे मशा मशा घरे चुटी कुंड हो बाहर घर भर पड़े पड़ी उठे अरे बोली कहले उठे झाड़ू बाजिब तू बाहर करदेबु है मु घरे ये करदेवी तुम्हें बाहर करदेव है जा बाहर को जा झाड़ करदेवी हाँ उठे तो उठ घर उड़ेदेवी बोलिक झील पार्टी कर डेली झाड़ कर घर उड़ेदेवी घर उड़ेदेवी मुझे करी मो पिला से करदे क्लीयर करनी ना से मना कर हो खाली दुष्ट जमा पारी होनी सांच घरे झाड़ू करी बोलिकी सी अटा होता अटा हवा सकाशे कौन करी ना झाड़ू मारू तो हौ मारू रह बाहर झाड़ू मारू है एमती बोली कहीकि सी बाहर झाड़ू मरैली सी झाड़ू मारुची आज क्लाइमेट पूरा मेघुआ मेघुआ होगी रही भल लगुनि किसी क्लाइमेट हाँ झाड़ू कर सारा मो पिला गाधे देवी देखो और रही फ्रेंड्स हाय फ्रेंड गुड मॉर्निंग मुझे ब्लॉग स्टार्ट कर मो ब्लॉग ना अच्छे ओडिया झिया स्नेहा
ମୋ ଝିଅ ଏଠି ବସିଛି ସ୍କୁଲରୁ ଏବେ ଆସିଲା ଆଜି ଆପ୍ ଡେ ଥିଲା ତ ସେଇଥିପାଇଁ ଏବେ ଆସିଲା ହାଇ କରିଦିଏ ମାମା ଏବେ ଆସିଲା ସ୍କୁଲରୁ ଆସିକି ଏବେ ଟିଭି ଦେଖୁଛି ବସିକି ଟିଭି ଦେଖୁଛି ମୁଁ ଦେଖୁଥିଲି ତ ସେ ବସିକି ଦେଖୁଛି ଆଉ ସାନଟା ତ ଯେଉଁ ଦୁଷ୍ଟ ହେଉଛି ଆଉ କୁହନି ଆମର ରୋଷେଇ ସରିନି ଭାତ କାଲି ହେଇଛି ଏବେ ବାବୁ ଯାଇଛନ୍ତି ଚିକେନ ଧରିକି ଆସିବେ ଚିକେନ ତରକାରୀ ହେବ ଆଜି କିଛି କରିନି କାଲି ଭାତ କରିଦେଇଛି ବାସ୍ ରହିଲି ଚାରୁ ଅଛି ଭାତ କରିଦେଇଛି ସେତିକି ତ ଆଉ ସେ ବାବୁ ଆସିଲେ କ'ଣ ଧରିକି ଆସିବେ ଚିକେନ ଧରିକି ଆସିବେ ଚିକେନ ହେଲେ ରୋଷେଇ ହେବ ପରିବା ବି କିଛି ନାହିଁ ଏବେ ସନ୍ଧ୍ୟାରେ ଯାଇକି ଧରିକି ଆସିବେ ବାବୁ ପରିବା ମାର୍କେଟ ତ ଯିବି ସେଇଥିପାଇଁ ଆଉ କିଛି ଏଇଠୁ ଆଣିଲେ କ'ଣ ବହୁତ ରେଟ୍ ପରିବା ଗୁଡ଼ାକ ସେଇଥିପାଇଁ ମାର୍କେଟରୁ ଧରିକି ଆସିଲେ ସେ ଟିକେ କମ୍ ପଡ଼ୁଛି ସେଇଥିପାଇଁ ମାର୍କେଟରୁ ଧରିକି ଆସିବେ ଆଉ ହଉ ଫ୍ରେଣ୍ଡ ଚାଲନ୍ତୁ ପରେ ମିଶି ରହିଲି ବା ଉପମା ହେଇଗଲା ଉପମା କରିସାରିଲି ମୋ ଛୁଆକୁ ଖାଇବାକୁ ଦେଇଦେଲି ମୁଁ ଏବେ ଖାଇବି ଉପମା ବଡ଼ ଝିଅର ମୋର ବସ ଠିଆ ହେଇଛୁ ଏଇଠି ଆଉ ମୋ ସାନ କ'ଣ କରୁଛି ଦେଖି ଟିକେ ଏଇ ଦେଖ ଦୁଷ୍ଟ ବାଡ଼ିକା ଏଇଟା ଗୋଟେ ଦୁଷ୍ଟ ବାଡ଼ିକା ଖାଲି ଖେଳ ଦିନ ରାତି ଚାଲିଛି ତାର ଏଇ ସିଏ ଆସିକି ବୁକ୍ ପତ୍ର ଖୋଲି କ'ଣ ସବୁ ଖୋଲିକି ରଖିଥିଲୁ କ'ଣ ପାଇଁ ଏବେ ସାଙ୍ଗେ ସାଙ୍ଗେ କ'ଣ ସ୍କୁଲରୁ ଆସିଲୁ ସାଙ୍ଗେ ସାଙ୍ଗେ ପାଠ ପଢ଼ିବୁ ଖେଳୁଛନ୍ତି ଦେଖ ଆମ ସାନଟା ଭାରି ବଦମାସି ସେ ଖାଲି ଖେଳ ଦିନ ରାତି ଖାଲି ଖେଳ ଚାଲିଛି ଏବେ ଚିକେନ କଷା ଚିକେନ କଷା ଏବେ ମସଲା ଖାଲି କଷା ଚାଲିଛି ମସଲା କଷା ସରିଲା ମାନେ ଚିକେନ ପଡ଼ିବ ଆଜି ଚିକେନ ରୋଷେଇ ହେଉଛି ତ ସେଇଥିପାଇଁ ବୋଲିକି ବାବୁ ମସଲା କଷିକି ସିଏ କରୁଛନ୍ତି ସିଏ ହିଁ ରୋଷେଇ କରନ୍ତି ପ୍ରାୟ ଚିକେନ ଆଇଁଷ ହେଲା ମାନେ ସିଏ ରୋଷେଇ କରନ୍ତି ମୁଁ ମାଛ କାଲି ମୁଁ ରୋଷେଇ କରେ ନହେଲେ ସିଏ ହିଁ ରୋଷେଇ କରନ୍ତି ଡେଲି ନାହିଁ ଆଇଁଷ ହେଲା ମାନେ ସିଏ ରୋଷେଇ କରନ୍ତି ଚିକେନ ହଉ କି ମଟନ ହଉ ଏଇଗୁଡ଼ାକ ସବୁ ସିଏ ହିଁ ରୋଷେଇ କରୁଛନ୍ତି ମସଲା କଷା ଚାଲିଛି ମସଲା କଷା ସରିଲେ ଚିକେନ ରୋଷେଇ ସରିଲେ ଯାଇକି ଦେଖେଇବି ଏପଟେ ଭଜା ବସିଛି ଭଜା ବି ହେଇଗଲାଣି ଆଉ କ'ଣ କରିବା ଏବେ ଚିକେନ ସେପଟେ ବସିଛି ଚିକେନ ବି ହେଇ ଆସିଲାଣି ଏବେ ଓହ୍ଲେଇ ଦେବି ଧନିଆ ପତ୍ର ପକାଇ ଦେଇକି କରିଦେଇକି ଓହ୍ଲେଇ ଦେବି ଆଉ ସରିଲାଣି ଧନିଆ ପତ୍ର ପଡ଼ିଗଲାଣି ସବୁ ପକାଇ ସାରିଲାଣି ଚିକେନ ରୋଷେଇ ସରିଲା ଉଠିକି ବସିଛି ଏଠି ଲୁଗା ଯାକ ଶୁଖିଛି ଉଠେଇବି ଏବେ ଆମେ ବି ଉଠିଲୁ 4:30 ହେଲାଣି ଏବେ ଉଠିଲୁ ଏବେ ଲୁଗା ଡ୍ରେସ୍ ପଟା ସବୁ ଶୁଖିଛି ଏବେ ଉଠେଇବି ଏବେ ଉଠିକି ଆସିଲୁ ନା ଭଲ ଲାଗୁନି କିଛି ଆମେ ଯିବୁ ବୋଲା ନା ଟ୍ୟୁସନ୍ ଯିବୁ ପରା ଏ ଯାଉନୁ ରେଡ଼ି ହବୁ ଟାଇମ୍ ହେଲାଣି ବା ଆଉ ଟାଇମ୍ ଅଛି କି ବଡ଼ ଝିଅକୁ ଟ୍ୟୁସନ୍ ହେଇକି ଛାଡ଼ିକି ଆସିଲି ଏବେ ରେଡ଼ି ହେଠି ଯିବୁ ହେଲମେଟ୍ଟା ଧର ହଉନି କି ଟ୍ୟୁସନ୍ ବାହାରିଲୁ ଚଲ ଗେଟ୍ଟା ସେପଟେ ଦେ
स्पीड जाऊँगी ମୁଁ ଚାଲିପାରୁନି। ସନ୍ଧ୍ୟା ବେଳର ଭିଡ଼ିଓ ଏଇଟା ଟ୍ୟୁସନ୍ ବାହାରିବେ ଆମେ ନେଇକି ଛାଡ଼ିଦେବେ ଟ୍ୟୁସନ୍ ତା ବାବା ଗଲେ ଆଣିବେ ଆଉ ସନ୍ଧ୍ୟା ରାତି 7:30 ହେଇଯାଉଛି ଏବେ 4:30 4:45 ହେଲାଣି ନେଇକି ଛାଡ଼ିଦେବି। ଛାଡ଼ିକି ଆସିଲେ ଏଇ କ'ଣ କାମ ଟିକେ ଅଛି ବାସନ ଧୁଆଧୁଇ ସବୁ ଅଛି ଆଜି କିଛି କରିନି ଆସିଲେ କରିବି ଆଉ ଘର ବି ପୋଛିନି ସକାଳେ କାଲି ପୋଛିବି କାଲି ଗୁରୁବାର ଆଜି ସବୁ କାମ କରିବାର ଅଛି ଲାକୁ ନେଇକି ତ ଛାଡ଼ିକି ଆସିବି ଟ୍ୟୁସନ୍କୁ ବଡ଼ ଝିଅକୁ ଏମିତି ବାହାରିଲୁ ଏବେ ଟ୍ୟୁସନ୍ ନେଇକି ଛାଡ଼ିକି ଆସିବି। ହଉ ସାଙ୍ଗମାନେ ଆଜିର ଭିଡ଼ିଓ ଏଇଠୁ ରହିଲି। ଯଦି ଭିଡ଼ିଓକୁ ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୋ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ଯାଇକି ପହଞ୍ଚିବ। ଏବେ ଏଇଠି ଭିଡ଼ିଓ ଏଣ୍ଡ କରୁଛି ରହିଲି ବାଏ।